ପ୍ରିଜାଇଡିଂ ଅଫିସର ବାଲାଟ ପେପର ନେଉଥିବା ବେଳେ ଗ୍ରାମବାସୀଙ୍କ ହାବୁଡରେ ପଡି ହରଡ଼ ଘଣାରେ ଫସିଗଲେ। ପ୍ରିଜାଇଡିଂ ଅଫିସର କାହିଁକି ନେଉଥିଲେ ବାଲାଟ ପେପର? କିଏ କହିଥିଲା ପ୍ରିଜାଇଡିଂ ଅଫିସରଙ୍କୁ ବାଲାଟ ପେପର ନେବାକୁ? କଣ ରହିଛି ଏହି ବାଲାଟ ପେପର ପଛର ପ୍ରକୃତ ରହସ୍ୟ? ଏ ଘଟଣା ହେଉଛି ଭଦ୍ରକ ବ୍ଲକ ଅନ୍ତର୍ଗତ ଆମ୍ବରୁଲି ପଞ୍ଚାୟତର ତଳାଙ୍ଗ ଗ୍ରାମର ଏକ ନମ୍ବର ୱାର୍ଡର ଘଟଣା। ଏହି ୱାର୍ଡର ଝାଟିଆ ପ୍ରାଇମେରୀ ସ୍କୁଲରେ ନିୟୋଜିତ ହୋଇଥିବା ପ୍ରିଜାଇଡିଂ ଅଫିସର ବାଲାଟ ପେପର ନେବା ବେଳେ ଧରା ପଡିଥିଲେ ଗ୍ରାମବାସୀଙ୍କ ହାତରେ। ତେବେ ଗ୍ରାମବାସୀଙ୍କ ପ୍ରଶ୍ନ ବାଣରେ ପ୍ରିଜାଇଡିଂ ଅଫିସର ଘାଇଲା ହୋଇ ବିଡିଓଙ୍କ ଉପରେ ଦୋଷ ଲଦି ଦେଇଥିଲେ। ହେଲେ ଏହି ଘଟଣା ବିଷୟରେ ବିଡିଓଙ୍କୁ ପଚାରିଥିଲେ ଗ୍ରାମବାସୀ। ତେବେ ବିଡିଓ କହିଥିଲେ କି ମୁଁ ପ୍ରିଜାଇଡିଂ ଅଫିସରଙ୍କୁ ଡାକିଥିଲେ ବି ବାଲାଟ ପେପର କାହିଁକି ଆଣିବାକୁ କହିବି। ତେବେ ବିଡିଓ ପ୍ରିଜାଇଡିଂ ଅଫିସରଙ୍କ କଥା ଦୁଇ ପ୍ରକାର ଥିବା ବେଳେ ଏବେ ପ୍ରଶ୍ନ ଉଠୁଛି କାହିଁକି ପ୍ରିଜାଇଡିଂ ଅଫିସର ବାଲାଟ ପେପର ନେଉଥିଲେ? ଏହା ପଛର ପ୍ରକୃତ ରହସ୍ୟ କଣ ହୋଇପାରେ ତାହା ତ ତଦନ୍ତ ପରେ ହିଁ ଜଣାପଡିବ। ଆପଣଙ୍କୁ ଅନୁମତି ଅଛି କି ଶୁଣନ୍ତୁ, ଆପଣଙ୍କୁ ଅନୁମତି ଅଛି କି ଆପଣ ବ୍ୟାଲଟ ପେପର ନେଇକି ଯିବେ? ଆପଣଙ୍କୁ ନା ନା ଆପଣ ତମେ ଛଡ଼ାନ୍ତୁ, ତମେ ଛଡ଼ାନ୍ତୁ, ଆପଣଙ୍କୁ ଅନୁମତି ଅଛି କି ଆପଣ ବ୍ୟାଲଟ ପେପର ବାହାରକୁ ନେଇକି ଯିବେ? ଶୁଣନ୍ତୁ, ଆପଣ କ୍ୱେଶ୍ଚନ ଆନ୍ସର ଦିଅନ୍ତୁ, ଆପଣଙ୍କୁ ଅନୁମତି ଅଛି କି ଆପଣ ବ୍ୟାଲଟ ପେପର ବାହାରକୁ ନେଇକି ଯିବେ? ଆପଣଙ୍କ ଅଥରିଟି କହିଛି ଆପଣ ବ୍ୟାଲଟ ପେପରଟା ବାହାରକୁ ନେବେ? ଆପଣ ମୋ କ୍ୱେଶ୍ଚନ ଆପଣ ଉତ୍ତର ଦିଅନ୍ତୁ, ଆପଣଙ୍କୁ ଅନୁମତି ଅଛି କି ଆପଣଙ୍କର ଅନୁମତି ଅଛି କି ବ୍ୟାଲଟ ପେପର ନେଇକି ଯିବେ? ଆପଣ ସେକ୍ଟର ଅଫିସର କିଏ ତାଙ୍କ ନାଁ କୁହନ୍ତୁ, କିଏ ଆପଣଙ୍କୁ ଡକେଇଲା? ସେକ୍ଟର ଅଫିସରଙ୍କ ନାଁ କୁହନ୍ତୁ। ସେକ୍ଟର ଅଫିସର ନାଁ ମୁଁ ଜାଣିନି ଆଜ୍ଞା। କଣ କହିଲେ ସେ? ସେ କହିଲେ ଯୋଉ ବ୍ୟାଲଟ ପେପର ଆପଣଙ୍କର ପ୍ରୋବ୍ଲେମ ହେଇଛି, ସେ ବ୍ୟାଲଟ ପେପର ନେଇକି ଆସନ୍ତୁ, ନୂଆ ବ୍ୟାଲଟ ପେପର ନିଜେ ରିସିଭ କରିକି ନେବେ। ମୁଁ ସେଥିପାଇଁ ନେଇକି ସେକ୍ଟର ଅଫିସର କହିଲେ ସେକ୍ଟର ଅଫିସର କୌଣସି ଅନୁମତି ଆପଣ ଆପଣ ତାଙ୍କୁ ଲଗାନ୍ତୁ ଫୋନ ବର୍ତ୍ତମାନ ଆପଣ ବ୍ୟାଲଟ ପେପର ନେଇକି ବାହାରକୁ ପଳେଇ ଯାଉଛନ୍ତି। ଆପଣଙ୍କୁ ଅନୁମତି ସେକ୍ଟର ଅଫିସର ଆପଣଙ୍କୁ କହିଲେ ଏଇ କଥା ଆଜ୍ଞା ଲଗାନ୍ତୁ ଫୋନ। ହ୍ୟାଲୋ, ସ୍ପିକର ଦିଅନ୍ତୁ, ସ୍ପିକର ଦିଅନ୍ତୁ। ସାର୍ ମୁଁ ଆପଣ କହିଲେ ମୁଁ ଯାଉଥିଲି, ମତେ ଏଇ ଅଟେଇଛନ୍ତି, କହିଲେ କାହିଁ ଯାଇଥିଲେ ତମେ? ସ୍ପିକର ଦିଅନ୍ତୁ, ଏଇଠି କିଛି ଲୋକ ମତେ ଅଟକଉଛନ୍ତି, କାହିଁକି ବ୍ୟାଲଟ ପେପର ନେଇକି ଯାଇଥିଲେ ବାହାରୁ? ମିଡିଆ ବାଲା କହୁଛନ୍ତି। ଆପଣ କହିଲେ ବିଡ଼ିଓ ସାର୍ ପଳେଇ ଆସିଲେଣି, ଇଏ କଲେ ମତେ ଆସିକି ନିଜେ ରିକ୍ସିରେ ନିଜେ ନିଅ ବୋଲି। ହଁ ହଁ, ମୁଁ ତ ଆପଣଙ୍କ କଥାରେ ଯାଇଥିଲି, ଫେରି ଆସିଲି। ମୁଁ ତ ସାର୍ କହୁଛି ମୁଁ ଭୁଲ ହେଇଛି ବୋଲି ଆଜ୍ଞା। ଲାଉଡ଼ଟା ନାଇଁ, ଆପଣ ଡାକିଲେ ବୋଲି ତ ଗଲି, ମୁଁ କାଇଁ ଯାଇଥାନ୍ତି? ଆପଣ ବା କହିଲେ ମତେ ଯିବା ପାଇଁ, ନାଇଁ ଆପଣ ଡାକିଲେ ବୋଲି ତ ଗଲି, ମୁଁ କାଇଁ ଯାଇଥାନ୍ତି? ଆପଣ ବା କହିଲେ ମତେ ଯିବା ପାଇଁ, ନାଇଁ ଆପଣ ଡାକିଲେ ବୋଲି ତ ଗଲି, ମୁଁ କାଇଁ ଯାଇଥାନ୍ତି? ଆପଣ ବା କହିଲେ ମତେ ଯିବା ପାଇଁ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଏବେ ସାର ଆପଣ ଶୁଣିଲେ ଅଭିଯୋଗ ଆସିଲା ବ୍ୟାଲଟ ପେପର ବାହାରେ ବୁଲୁଥିଲେ, ଆପଣ ବାଇକ୍ରେ କଣ ବ୍ୟାଲଟ ପେପର ନେଇ କୁଆଡେ ଯାଉଥିଲେ? ଆପଣଙ୍କୁ ଅଧିକାର କିଏ ଦେଲା? ମୁଁ ଜାଣିନି, ତାଙ୍କର ଅଭିଯୋଗ କରୁଛନ୍ତି ଲୋକ। ଆପଣ ବ୍ୟାଲଟ ପେପର ଧରିକି ବାଇକ୍ରେ ଯାଉଥିଲେ, ଆପଣ ଯଦି କିଛି ପ୍ରୋବ୍ଲେମ ହେଲା ଆପଣ ଜଣେଇଲେ ଆପଣଙ୍କର ଅଫିସର ଜଣେଇଛନ୍ତି? ଆପଣ ଜଣେଇଛନ୍ତି ଆପଣ ଅଫିସରକୁ କଣ ସାର କୁହନ୍ତୁ? ଆମେ କଣ ଜାଣିଛୁ ନା, ବ୍ୟାଲଟ ପେପର ଯଦି କିଛି ଆପଣ ପ୍ରୋବ୍ଲେମ ହେଲା ଆପଣ ଆପଣଙ୍କ ଉପର ଅଥରିଟିକୁ ଜଣେଇଛନ୍ତି ନା? ଆମେ ତ ସେ କଣ କହିଲେ ଆପଣ ବାଇକ୍ରେ ନେଇକି ଯାଆନ୍ତୁ ବୋଲି? ମୁଁ ଜାଣିନି ସେ ବିଷୟରେ, ମୁଁ ନେଇଛି କ'ଣ କହିଲି ମୁଁ ଜାଣିନି। ବ୍ୟାଲଟ ପେପର ବାହାରେ ବୁଲୁଛି ଲୋକ, ଅଭିଯୋଗ ମୁଁ ଜାଣିନାହିଁ। ଆପଣଙ୍କ ଆଗରେ ପାଇଁ ଲୋକ ଅଭିଯୋଗ କରୁଛନ୍ତି ଆପଣ ବ୍ୟାଲଟ ପେପର ନେଇକି ଯାଉଛନ୍ତି? ମୁଁ ଜାଣିନି ନା, ବ୍ୟାଲଟ ପେପର ଗଲା
ଜଣେଇଛନ୍ତି ଦେଖିବ ପିତନ ସାର ଦେଖିବ କହିବ ଏକୁ ଯାହା କହିବ ଏକୁ ତାପରେ ମୁଁ ସେଇଠି ଅନେଇଛି ଆମର ଚିହ୍ନ ସବୁ କୁଆଡେ ଗଲା କଣ ଗୋଟେ ତିନିଟା ଥାକ ସରିଯାଇଛି ଗୋଟେ ଆମର ଇଏ ଯୋଉ ଷ୍ଟାମ୍ପ ଷ୍ଟାମ୍ପ ସେଟା ପରେ କଲା ଏଇଠୁ ଏଇଠି ମାରିବ ତାପରେ ସିଏ ଆଉ ଯାହା ନା କହିଲା ସେ ଲୋକ କାହିଁ ସେଠି ସେ ଭିତରେ ଥିଲା ତାକୁ କଣ ଅଛି ତାର ଡ୍ୟୁଟି ସେଠି ଅଛି ଯୋଉ ଲୋକ ନା କହିଲା ସେ ବା ସେଇ ସ୍କୁଲର ଟିଚର ଆଉ ହଉଛି ଦେବାଶିଷ ସାର ଦେଇଯାଉ ତାଙ୍କର ତ କିଛି କାମ ନାହିଁ ଏଠି ସେ ଆପଣଙ୍କୁ ତ ଚାବି ଧର ଦେଲେ ଆପଣଙ୍କର ଯାହା ସୁବିଧା ଅସୁବିଧା ବୁଝି ଦେଇକି ପଳେଇ ଯିବା କଥା ଆପଣ ସେ କାଗଜପତ୍ର ସହିତ ତାଙ୍କର କିଛି ଲେଣ ଦେଣ ନାହିଁ ସେ କାହିଁକି ସେ କାଗଜପତ୍ର ହାତ ମାରୁଥିଲେ ଆପଣ ତାଙ୍କୁ ଦେଖାଉଥିଲେ ଏଇଟା ଠିକ କଥା ନୁହଁ ଆପଣ ଜାଣିଶୁଣି କେଟା ଗୋଟେ ଇସ୍ୟୁ କରୁଛନ୍ତି ଆଉ ନହେଲେ କଣ ଆପଣ ପ୍ରଥମେ କହିଲେ ମୋତେ ଡକେଇଥିଲେ ଆଉ ତାପରେ ସେ ସାର୍ ଫୋନ କରି କହିଲା ସାର୍ କହୁଛନ୍ତି ନା ଆମେ ଡକେଇନୁ ଆପଣ କହୁଛନ୍ତି ଡକେଇଥିଲେ ଆଚ୍ଛା ଆମର ଏଇ ଯୋଉ ବ୍ୟାଲଟ ପେପର ର କଣ ମିସ୍ ଅଛି ଯଦି ଅଛି ପିତବାସ ମହାଳିକର ଡ୍ୟୁଟି ଅନ୍ୟ ସ୍କୁଲରେ ପଡ଼ିଛି କେଉଁଠି ତାଙ୍କ ଘର କେଉଁଠି ଆମର ତଳାଙ୍ଗ ଆଜ୍ଞା କିନ୍ତୁ ସିଏ ସ୍କୁଲରେ କ'ଣ ଟିଚର ଅଛନ୍ତି ହଁ ଏଇ ସ୍କୁଲର ଟିଚର ସିଏ ଅଛନ୍ତି କିନ୍ତୁ ତାଙ୍କର ଡ୍ୟୁଟି ଏଠି ନାହିଁ କିନ୍ତୁ ସିଏ ପ୍ରିଜାଇଡିଂ ଅଫିସରକୁ ନେଇକି ଯାଇଛନ୍ତି ବ୍ୟାଲଟ ପେପର ନେଇକି ସିଏଠୁ ବ୍ୟାଲଟ ପେପର କେମିତି ନେଇଗଲେ ପ୍ରିଜାଇଡିଂ ଅଫିସର ତାଙ୍କୁ ଡାକିଛନ୍ତି କି କ'ଣ ଆମେ ଜାଣିନୁ ଆମେ ଅଭିଯୋଗ କରୁଛୁ ଏ ଘଟଣା କେତେବେଳେ ହେଇଛି ଏଇ ତ ଆମେ ଶୁଣିବାକୁ ପାଇଲୁ ବର୍ତ୍ତମାନ ଆଉ ସ୍କୁଲ ସାର୍ ତାଙ୍କର କଣ ଏଠି ଡ୍ୟୁଟି ଅଛି କି ନାଇଁ ସେ ଆସିଥିଲେ ଚାବି ଦବା ପାଇଁ ଆମର ପାଣି ଚାବି ଦେଇ ସେ ଯୋଉ ଆସିଥିଲେ କଣ ତାଙ୍କ ନାଁ ଥିଲା କହିଲେ ନା ମୁଁ କନଫର୍ମ ଜାଣିନାହିଁ କାହିଁକି ନା ସେଟା ସେ ଆପଣଙ୍କୁ ଚାବି ଦେଇ ତାଙ୍କର କାମ ଆପଣଙ୍କୁ ଚାବି ଖୋଲି ଦେଇକି ଯିବା ନା ସେଠି ବସିକି ଆଳାପ କରିବା ଏପଟରେ ମଟର ଥିଲା ଏପଟରେ ମଟର ଯୋଉ ଯେ ଟାଙ୍କି ପାଣି ପାଇଁ ମଟର ଯୋଉ ସେଇଟା ଚାବିଟା ଆମ ପାଖରେ ନଥିଲା ସେ ଆମକୁ ସେଇଟା ଖୋଲି ଦେଇକି ତାପରେ ସେ ତାଙ୍କର ପ୍ରିଜାଇଡିଂ ଅଫିସର ସହିତ କଣ କଥା ହେଇଛନ୍ତି କଣ ନାହିଁ ସେଟା ମୁଁ ଜାଣିନାହିଁ ମୋର ମୁଁ ବାହାରେ ବସିଥିଲି ସେ ଆସିଲେ ଖାଲି ସେ ଘରେ ଚାବି ଖୋଲିଲେ ମଟର ଚଲେଇଲେ ପାଣି ବହିଲା ପୁଣି ପାଣି ବନ୍ଦ କରିଲେ ବାସ୍ ଏତିକି ବର୍ତ୍ତମାନ ସେ ବ୍ୟାଲଟ ପେପର ଏଠି ଅଛି ନା କୁଆଡେ ସେଇଟା ପ୍ରିଜାଇଡିଂ ଅଫିସରଙ୍କୁ ପଚାରିବି ପ୍ରିଜାଇଡିଂ ଅଫିସର ବର୍ତ୍ତମାନ ନାହାନ୍ତି ନାହାନ୍ତି ସେ ଯାଇଛନ୍ତି ବାହାରକୁ ତାଙ୍କୁ ପଚାରିବେ ତାଙ୍କୁ ସେ କେତେବେଳକୁ ଗଲେଣି ଏଠି 10 minutes ଖଣ୍ଡେ ହବ ଗଲେ ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।